ଯଦି କେବେ ମିଠା ଜିନିଷ ଖାଇବା ପାଇଁ ଆମର ଇଚ୍ଛା ହୁଏ, ଆମେ ଘରେ ବହୁତ ସହଜ ଉପାୟରେ ଆମେ ମିଠା ଜିନିଷ ବନେଇ ପାରିବା। କିଛି ଚୁଡ଼ା ନେବା, ନଡ଼ିଆ କୋରା ଏବଂ ଗୁଡ଼। ପ୍ରଥମେ ଆମେ ପାଣି ଦେଇଦେବା, ଗରମ କରିବା। କିଛି ଗୁଡ଼ ନେବା, ଗୁଡ଼କୁ ଆମେ ପାଣି ସହିତ, ଗରମ ପାଣି ସହିତ ଭଲ ଭାବରେ ମିଶାଇ ଦେବା। ପୁରା ଗୁଡ଼ ଆମର ମେଲ୍ଟ କରିଯିବ। ଏବେ ଆମର ଗୁଡ଼ ମେଲ୍ଟ କରିଯାଇଛି। ଆମେ ଏବେ ତାକୁ ଥଣ୍ଡା କରିବା। ଏବେ ଆମେ କଡ଼େଇ ଗରମ କରିବା। 2 ଚାମଚ ଘିଅ ଆମେ ଦେଇଦେବା। ଆମେ କିଛି କାଜୁ ବାଦାମ ଭଲ ଭାବରେ ଆମେ ଘିଅରେ ଭାଜିଦେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। 1 ମିନିଟ୍ ଭଲ ଭାବରେ ଆମେ କାଜୁ ବାଦାମ ଭାଜିଦେବା, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମର ଭାଜି ହେଇଯାଇଛି, ଗୋଟେ ପାତ୍ରକୁ କାଢ଼ିଦେବା ଏବଂ ସେଇ ଘିଅରେ ଆମେ ନଡ଼ିଆ କୋରାକୁ ମଧ୍ୟ ଭାଜିଦେବା। ତାକୁ ମଧ୍ୟ 1 ମିନିଟ୍ ଆମେ ଭଲ ଭାବରେ ଭାଜିଦେବା, ସେ ମଧ୍ୟ ଲାଲ ହେଇ ଆସିବ। ଏବେ ଆମର ନଡ଼ିଆ କୋରା ମଧ୍ୟ ଭାଜି ହେଇଯାଇଛି ଭଲ ଭାବରେ, ତାକୁ ମଧ୍ୟ ଆମେ ପାତ୍ରକୁ କାଢ଼ିଦେବା। ଆପଣ ଆକୁ ଖାଇବେ, ବହୁତ ମିଠା ଲାଗିବ ଏବଂ ବହୁତ ବଢ଼ିଆ ମଧ୍ୟ ଲାଗିବ। ଏବେ ଆମେ ଆଉ ଚାମଚ ଘିଅ ଦେବା, କିଛି ଚୁଡ଼ା ରଖିଦେବା, ଚୁଡ଼ାକୁ ମଧ୍ୟ ସେ ଘିଅରେ ଭାଜିଦେବା। 1 ମିନିଟ୍ ଭଲ ଭାବରେ ଆମେ ଚୁଡ଼ାକୁ ଘିଅ ସହିତ ଭାଜିଦେବା, ଯାହାଫଳରେ ଚୁଡ଼ା ମଧ୍ୟ ଆମର କଡ଼କ ହେଇଯିବ। ଆପଣ ଚାହିଁଲେ ଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆମେ ଚୁଡ଼ା ଭଲ ଭାବରେ ଭାଜିବା, 2 ମିନିଟ୍ ଭଲ ଭାବରେ ଆମେ ଭାଜିଦେବା, ଯାହାଫଳରେ ଚୁଡ଼ା ଆମର କଡ଼କ ହେଇଯିବ। ଆମେ ଚେକ୍ ମଧ୍ୟ କରିବା ଯେ ଚୁଡ଼ା ଯେମିତି ଚୁନା ହେଇଯାଉଥିବ। ଏବେ ଆମର ଚୁଡ଼ା ଭଲ ଭାବରେ ହେଇଯାଇଛି। ଏବେ ଆମେ ସେ ଗୁଡ଼ ପାଣି ନେବା, ଯାହାକୁ ଆମେ ଥଣ୍ଡା କରୁଥିବା, ତାକୁ ଭଲ ଭାବରେ ଆମେ ଛାଣିକି ଚୁଡ଼ାରେ ଦେଇଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ତା ସହିତ ମିଶାଇ ଦେବା ଚୁଡ଼ା ସହିତ, ଯାହାଫଳରେ ସବୁତକ ପାଣି ଆମର ଶୁଖିଯିବ। ଏବେ ଆମେ ନଡ଼ିଆ କୋରା ଏବଂ କାଜୁ ବାଦାମ ସେ ଚୁଡ଼ା ସହିତ ମିଶାଇ ଦେବା। 1 ମିନିଟ୍ ଭଲ ଭାବରେ ଆମେ ତାକୁ ଭାଜିଦେବା। ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ କିଛି ଗୁଜୁରାତି ଗୁଣ୍ଡ ରଖିଥିବା, ଗୁଜୁରାତି ଗୁଣ୍ଡ ଦେଇଦେବା ଏବଂ 1 ଚାମଚ ଘିଅ ଦେଇଦେବା। ଏବେ ଆମର ମିଠା ପ୍ରସ୍ତୁତ ହେଇଯାଇଛି। ଚୁଡ଼ାରେ ବନା ଯାଇଥିବା ମିଠା ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ପିଲାଙ୍କ ସ୍କୁଲ ଟିଫିନରେ ବି ଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି।